ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଜି ସକାଳ 8ଟା ଟାଇମ୍, ରୋନିତ ରିଷି ଦୁଇଟା ପିଲାକୁ ନେଇକି ଆସିଲା। କହିଲା, ଆସ ଆମେ ମାନେ ଖେଳିବା। ଆପଣମାନେ ଦେଖିପାରୁଥିବେ ତ ସେ କେମିତି ଖେଳୁଛି। ସିଏ ଗୋଟେ ଆକ୍ଟିଂ ମାଷ୍ଟର ହେବ ବଡ଼ ହେଲେ। ଦେଖନ୍ତୁ କେମିତି ସେ ଝିଅଟାକୁ ଘୁଷି ଦେଉଛି। ଘୁଷି ଦେବି ଛୁରୀ। ଦେଖନ୍ତୁ, ଦେଖନ୍ତୁ। ସେ ହନୁମାନଙ୍କୁ ବହୁତ ଭଲ ପାଏ, ସେଥିପାଇଁ ସେ ହନୁମାନ ଭଳି ହେଉଛି। ଆମ ଗାଁରେ ଏମିତି ଗୋଟେ ଜାଗା ଅଛି, ଆପଣମାନେ ଯଦି ଟେନସନ୍ରେ ଥିବେ, ସେଠିକି ଆସିଲେ ସବୁ ଟେନସନ୍ ଫ୍ରି ହେଇଯିବ ଆପଣମାନଙ୍କ ମୁଣ୍ଡରୁ। ଆପଣମାନଙ୍କ ଗାଁରେ ଯଦି ଏମିତିଆ ନଈ ଥାଏ, ସେଠି ଆସିକି ବସିବେ ଟେନସନ୍ ଥିଲାବେଳେ, ସବୁ ଟେନସନ୍ ଫ୍ରି ହେଇଯିବ। ଆମେ ଆମ ଗାଁରେ ଗୋଟେ ଯଜ୍ଞ 5 ଦିନ ହେଉଛି। 5 ଦିନ ଯଜ୍ଞ ଦେଖିବା ପାଇଁ ଦିନଟି ଯାଉଛୁ। ଫାଷ୍ଟ ଦିନ ଦେଖନ୍ତୁ, ମୋ ନଣନ୍ଦର ମୋର ଯାଉଛୁ। ଫାଷ୍ଟ ଗୋଟେ ନଈ ପଡ଼ିବ ଯଜ୍ଞକୁ ଗଲାବେଳେ, ତାପରେ ଯାଇକି ମହାଦେବଙ୍କ ମନ୍ଦିର ଆସିବ। ଦେଖନ୍ତୁ, ମୋ ନଣନ୍ଦ କେମିତି କହୁଛନ୍ତି ମୋତେ। ଏମିତି ଟଗର ଗଛ, ସବୁ ଫୁଲ ଗଛ ଲଗା ହେଇଛି ଚାରିପଟେ। ଟଗର ଗଛ ଲଗା ହେଇଛି ଫୁଲ ତୋଳିକି ନେଇକି ମହାଦେବଙ୍କୁ ଦେବା ପାଇଁ ଆଉ ମନ୍ଦିରରେ। ଆଉ ଏଇଟା ଗୋଟେ ମହାଦେବଙ୍କ ମନ୍ଦିର। ଦେଖନ୍ତୁ, ବୁଢ଼ାଠୁ ଧରିକି ସମସ୍ତେ ଆସୁଛନ୍ତି। 80 କାଳରୁ ବୁଢ଼ା ମଉସା ବି ଆସୁଛନ୍ତି ଯଜ୍ଞ ଦେଖିବା ପାଇଁ। ଏତେ ଠାକୁରଙ୍କ ପ୍ରତି ସେ ଭକ୍ତି କରୁଛନ୍ତି। ଛୋଟ ପିଲାଠୁ ଧରିକି ସମସ୍ତେ ଯଜ୍ଞ ଦେଖିବା ପାଇଁ ଆସୁଛନ୍ତି। ଆମେ ବି ଯାଇଛୁ ଯଜ୍ଞ ଦେଖି। ଆପଣମାନେ ଯଦି ଆସିବେ ଯଜ୍ଞ ଦେଖିବା ପାଇଁ, ଆସନ୍ତୁ ମୋ ସାଥିରେ। ଆପଣମାନେ ଆସିପାରିବେନି, ମୋ ଭିଡ଼ିଓରେ ଆସନ୍ତୁ, ଯଜ୍ଞ ଦେଖିବେ, ଏନ୍ଜୟ କରିବେ। ଆଉ ଆମ ବୋଉକୁ ଆମେ ଫାଷ୍ଟ ଆଣିଥିଲୁ, ଏବେ ଏଇଠି ଆସିକି କାନ୍ଦୁଛନ୍ତି ତାକୁ ଧରିକି। ଏଇଟା ଯଜ୍ଞର ଗେଟ୍ଟା ଆଉ ମନ୍ଦିରର। ଆଉ ମୋ ନଣନ୍ଦ ନଣନ୍ଦେଇକି ଦେଖିପାରୁଥିବେ, ଏଇଠି ଠିଆ ହେଇଛନ୍ତି। ଆମେ ଏଠି ଗୁପଚୁପ୍ ଖାଉଛୁ। ଆସନ୍ତୁ ଆପଣମାନେ ଯଦି ଗୁପଚୁପ୍ ଖାଇବେ। ଯଜ୍ଞକୁ ଗଲେ ଗୁପଚୁପ୍ ହିଁ ଟେଷ୍ଟ। ଏଠି କିନ୍ତୁ ସେ ଲୁଣିଆ କରିଦେଇଛି, କିଛି ବି ଭଲ ଲାଗୁନି ଗୁପଚୁପ୍ ଖାଇବା ପାଇଁ। ସାତଟା ଆଠଟା ଗୁପଚୁପ୍ ଦେଲା, 25-30 ନେଲା। ବେଶୀ ରେଟ୍, କିଛି ଟେଷ୍ଟ ନାହିଁ କି କିଛି ନାହିଁ। ଆପଣମାନେ କେବେ ବି ଖାଇବେନି ଗୁପଚୁପ୍। ଯଜ୍ଞ ବୁଲନ୍ତୁ ଆପଣମାନେ। କେତେ ଖେଳଣା, କେତେ କ'ଣ ପଡ଼ିଛି। ଜଣେ ଦିଦି ହେବେ, ଆମ ଝିଅ ଏବେ ବାହାରିଲେ, ଗାଁକୁ ଯିବେ। ବୋଉ କହୁଛନ୍ତି ଯେ କିଛିଟା ନେଇକି ଯା। ସେ କହୁଛନ୍ତି, ନା, ମୁଁ କିଛି ନେବିନି। ତାଙ୍କୁ ପଇସା ଯାଉଛି, କହୁଛନ୍ତି, ମୁଁ ପଇସା ନେବିନି। ଇଚ୍ଛା ଅଛି ନେବାକୁ, ନେଲେନି। ମୋତେ ମୁଣ୍ଡିଆ ମାରୁନଥିଲା, ଆସିକି ମୁଣ୍ଡିଆ ମାରିଲେ, ତାଙ୍କ ଭାଇଙ୍କୁ ମୁଣ୍ଡିଆ ମାରିଲେ, ଚାଲିଲେ। ଏଠି ରୋନିତ ରିଷିକି ଦେଖିପାରୁଥିବେ କେମିତି ବସିଛି। ଶୋଇଥିଲା, ତା ଅପା ତାକୁ କହିଲେ, ଆସ ଆମେ ଯିବୁ, ତୁ ଉଠିକି ଆସେ ହେରି। ଆଉ ସେ ସେଥିପାଇଁ ନଙ୍ଗଳା ହେଇକି, ନଙ୍ଗଳା ଗାଣ୍ଡିଆ ହେଇକି ଆସିଛି ହେରି ଉଠିକି। ଗୋଟେ ଝିଅ ଶାଶୁ ଘରକୁ ଆସିଲା ପରେ, ଆସିଲା ଆସିକି ଯେତିକି ଦୁଃଖ ନେଇକି ଆସିଥାଏ। ଗୋଟେ ଝିଅ ଶାଶୁ ଘରକୁ ଆସିଲେ କ'ଣ ତା ବାପା ଘରକୁ ଭୁଲିଯିବ? ନା, ସେ ମଲା ଯାକେ ବି ତା ବାପା ଘରକୁ କେବେ ବି ଭୁଲିବନି। ଶାଶୁ ଘରକୁ ଆସିଲା ବେଳେ ଯେତିକି ଦୁଃଖ ନେଇକି ଆସିଥାଏ, ବାପା ଘରକୁ ଗଲେ ସବୁ ଦୁଃଖ ଭୁଲିଯାଏ। ସେମିତି ଆମ ଝିଅ ମନ ଦୁଃଖ କରିକି ଟିକେ ଯାଉଛନ୍ତି ଆଉ ଗାଁକୁ, ତା ଶାଶୁ ଘରକୁ। ଆଉ ବାପା ବୋଉଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଚାଲିବେ। ଆଉ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଯାହା ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ଆମ ଝିଅ ମକା ବସ୍ତା ଧରି ଚାଲିଲେ। କହୁଛନ୍ତି, ମକା ବସ୍ତା ନେଉଛନ୍ତି, ମୁଁ ଯିବିନି ଗାଁକୁ, ମୁଁ ଯିବିନି। ଏବେ ଚାଲିଲେ।